ଚାଷ ଜମିରେ କୃତ୍ରିମ ବନ୍ୟାର ଭ୍ରମ, ଯୁଆଡ଼େ ଦେଖିଲେ ପାଣି ଆଉ ପାଣି। ଅନ୍ୟପଟେ ବର୍ଷା ଜଳ ନିଷ୍କାସନରେ ବାଧକ ସାଜିଛି କଟକୀ ଦଳ। ପୁରୀ ଜିଲ୍ଲା ଧଳେଶ୍ୱର, ଅନ୍ତାରୁଆ, ଧନୁଆ, ବଡ଼ମାଛପୁର, ରେଙ୍ଗାଳର ବର୍ଷା ଜଳ ଧନୁଆ ଶାଖା ନାଳ ଦେଇ କୁଶଭଦ୍ରାରେ ନିଷ୍କାସିତ ହୋଇଥାଏ। ମାତ୍ର ଉକ୍ତ ନାଳଟି କଟକୀ ଦଳରେ ପୁରୀ ରହିଥିବା ବେଳେ ବର୍ଷା ପାଣି ନିଷ୍କାସିତ ହେବାରେ ବହୁ ବାଧା ଉପୁଜୁଛି। ଫଳରେ ନିମାପଡ଼ା, ବାମନାଳ ଓ ସଲଗ୍ନ ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମିରେ ଜମି ରହିଛି ବର୍ଷା ପାଣି। ଚାଷ ଜମିକୁ ଛାଡ଼ିଦେଲେ ବାମନାଳ ପାତିଗ୍ରାମ 5 ନମ୍ବର ୱାର୍ଡର ଲୋକମାନେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି। ମାତ୍ର 5 ଦିନ ଧରି ତଳି ଓ ବୁଣାଯାଇଥିବା ଧାନ ପାଣି ଭିତରେ ନଷ୍ଟ ହୋଇଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଡ୍ରେନେଜ୍ ବିଭାଗ ଦାୟିତ୍ୱରେ ଥିବା କର୍ମଚାରୀ ଏହିସବୁ ସମସ୍ୟା ଉପରେ ଗୁରୁତ୍ୱ ନ ଦେଇ କେବଳ କାଗଜ କଲମରେ କାମ ସାରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରି ସମୟରେ ସେମାନଙ୍କୁ ଋଣ ଛାଡ଼ କରିବା ସହ 100% ବୀମା ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି କୃଷକ ନେତା। ସାଧାରଣ ଲୋକଙ୍କ ଜନଯାତ୍ରା ଯିବା ଆସିବା କରିବା ପାଇଁ ଅସୁବିଧା, ତେଣୁ ଏ ଲୋକଙ୍କର 50 ବର୍ଷ ହେଲାଣି ଏଇଭଳି ଅବସ୍ଥାରେ ଏମାନେ ଅଛନ୍ତି। ସରକାରଙ୍କୁ ବିନମ୍ର ସହକାରେ ଅନେକ ଥର ନିବେଦନ କରିଛନ୍ତି, ହେଲେ କୌଣସି ପ୍ରକାର ପଦକ୍ଷେପ ନିଅନ୍ତି ନାହିଁ ସରକାର। ଆଗରୁ ଏସବୁ ରାସ୍ତାଘାଟ ମୁକୁଳା ଥିଲା, ପାଣି ଭାସି ଯାଉଥିଲା, ବର୍ତ୍ତମାନ ରାସ୍ତାଘାଟ ବଡ଼ PLW ବନ୍ଧ ହୋଇଗଲା। ବନ୍ଧ ହୋଇଯିବା ପରେ ଆଉ ଉପରପଟୁ ଯେଉଁ ଧନୁଆ ଖୋଳାଇବା ପାଇଁ କୁହାଗଲା, ଏ ସବୁ ସଫେଦ ଖୋଳିଲେ ଧନୁଆକୁ, ଧନୁଆ ଖୋଳିଲେ ବିପୁଳ ପାଣି ଗହରେ ଜମା ହେଲା। ଏ ଧନୁଆ ସହିତ ସମାନ ହିଁ ଖାଲ, ଧନୁଆ ସହିତ ପାଣି ସମାନ ହିଁ ଚାଲିଛି, ଯେ ବନ୍ଧବାଡ଼ାର କିଛି ନାହିଁ, ଯେ ସେ ମାରିବାକୁ 8 ଦିନ ଲାଗୁଛି, ଛାଡ଼ିବାକୁ 20 ଦିନ ଲାଗୁଛି। ସେଥିରେ ଆମ ଧାନ ଚାଷ ଯାହା ଆମେ ଲଗାଉଛୁ ଋଣ କରିଦେଇକରି କିଛି ଆମେ ଉତ୍ତୀର୍ଣ୍ଣ କରିପାରୁନୁ। ଆମେ ଭାବୁଥିଲୁ ଆମ ବାଟ ଦେଇକରି ଗୋଟେ ନାଳ ଯାଇଛି ଯେଉଁଟା ଧନୁଆ ମୁଗେଇ ଦେଇକରି ଯିବ 3 ମୁହାଣୀ ଆଣ୍ଡେ କୁଶଭଦ୍ରାକୁ ନିଷ୍କାସନ ବଙ୍ଗୋପସାଗରକୁ, କିନ୍ତୁ ଆମର ଏଡ଼େ ଦୁର୍ଭାଗ୍ୟ ଇଏ ଚାଷୀଙ୍କର, ଏଠି ହଜାର ହଜାର ହେକ୍ଟର ଚାଷୀଙ୍କର ଏତିକି ଦୁର୍ଭାଗ୍ୟ ଯେ ଯେଉଁ କଟିକି ଦଳ 5 ବର୍ଷ ହେଲାଣି ଇଏ ନାଳରେ ଯେଉଁ DC 16, BDC 16, CDC 16, ଏମିତି ସବୁ ହେଇଛି, ଗୋଟେ ବୋର୍ଡ଼ ମରିଛି ଆପଣଙ୍କର, ଇଏ ବିଗତ 5 ବର୍ଷରୁ ଉର୍ଦ୍ଧ୍ୱ ବୋଧେ ଇଏ ସଫାସଫି ହେଉନି। କଟିକି ଦଳ ଲାଗିଯାଇଛି ଆପଣଙ୍କର ଏକଦମ ଧଳେଶ୍ୱର ଅନ୍ତୁଆରଠୁ ଧରିକିରି 3 ମୁହାଣୀ ପର୍ଯ୍ୟନ୍ତ, ଯେଉଁଟାକି ଏକଦମ ମେନ୍ ଡ୍ରେନେଜ୍ ୱେ ପାଣି ନିଷ୍କାସନ ହେବ, ଯାହାଫଳରେ କି ପାଣି ଟୋକେ ଯାଇପାରୁନି। ଯେଉଁ ତଳି ପକାଇଥିଲେ ଚାଷୀମାନେ ସେ ମଧ୍ୟ ବୁଡ଼ିକିରି ସେ ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ପୁରୀ ଜିଲ୍ଲା ନିମାପଡ଼ାରୁ ନିରଞ୍ଜନ ମଲ୍ଲିକ, କୋଣାର୍କ ନ୍ୟୁଜ୍।